ପିଲାମାନେ ଆଜିର ଭାଷା ସାହିତ୍ୟ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଅଛି ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଗଳ୍ପ ହେଉଛି ଏକ ମନୋରଞ୍ଜନ ଧର୍ମୀ ବିଭାଗ ତେବେ ଆମେ ଆଜି ତୁମ ସାହିତ୍ୟଧାରା ବହିର ଗୋଟିଏ ଗଳ୍ପ ବିଷୟରେ ଆଲୋଚନା କରିବା ଗଳ୍ପଟିର ନାଁ ହେଉଛି ବୁଢ଼ା ଶଙ୍ଖାରୀ ଗାଳ୍ପିକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତେବେ ପିଲାମାନେ ଗାଳ୍ପିକଙ୍କ ବିଷୟରେ କହିବା ପୂର୍ବରୁ ମୁଁ ତୁମକୁ ଶଙ୍ଖାରି ବୁଢ଼ା ବିଷୟରେ କିଛି ସମ୍ୟକ୍ ଧାରଣା ଦେବାକୁ ଚାହୁଁଛି ଆଚ୍ଛା ଶଙ୍ଖାରି ଶବ୍ଦର ଅର୍ଥ କ'ଣ ପ୍ରଥମେ ଆମେ ବୁଝିବା ଶଙ୍ଖାରି ଶବ୍ଦର ଅର୍ଥ ହେଉଛି ଯେଉଁ ଲୋକମାନେ ବୁଲି ବୁଲି ଶଙ୍ଖା ବିକ୍ରି କରନ୍ତି ଆଗକାଳରେ ତ ବର୍ତ୍ତମାନ ଯୁଗ ଭଳି ଚୁଡ଼ି ଦୋକାନ ନଥିଲା ଆଗକାଳରେ ଶଙ୍ଖାରୀ ବୁଢ଼ାମାନେ ବା ଶଙ୍ଖାରୀ ପୁଅମାନେ ବୁଲି ବୁଲି ଗାଁ ଗାଁ ଚୁଡ଼ି ଆଉ ଶଙ୍ଖା ବିକ୍ରି କରୁଥିଲେ ତେଣୁ ସେହିଭଳି ଗୋଟିଏ ଶଙ୍ଖାରି ଥିଲା ବୁଢ଼ା ଶଙ୍ଖାରୀ ଯିଏକି ଗାଁ ଗାଁ ବୁଲି ବୁଲି ଶଙ୍ଖା ବିକ୍ରି କରୁଥିଲା ପରିଣତ ବୟସରେ ମଧ୍ୟ ତା'ର କଷ୍ଟ ବା କାମ କରିବା ପାଇଁ ତା'ର କଷ୍ଟ କରିବାକୁ ତାର ହେଳା ନଥିଲା ତେଣୁ ସେହିଭଳି ବୁଢ଼ାଟି କ'ଣ କରୁଥିଲା ନା ନିଜର ଶଙ୍ଖାଗୁଡ଼ିକୁ ବିକ୍ରି କରି ପେଟ ପାଟଣା କରୁଥିଲା ଏ ପରିଣତ ବୟସରେ ମଧ୍ୟ ସେ ତା'ର ହୃଦୟର ଯେଉଁ ସ୍ନେହ ମମତା ଥିଲା ସେ ଅନ୍ୟମାନଙ୍କ ପ୍ରତି ଢାଳି ଦେଉଥିଲା ବୋହୂ ସାଆନ୍ତାଣୀ ସାଧବ ଘରର ବୋହୂ ସାଆନ୍ତାଣୀକୁ ଦେଖି ତା'ର ହୃଦୟରେ ଥିବା ସେଇ ବାଶ୍ଚଲ୍ୟ ମମତା ଆଉ ସ୍ନେହକୁ ସେ ବୋହୂ ସାଆନ୍ତାଣୀ ପ୍ରତି ଉତ୍ସର୍ଗ କରିଦେଇଥିଲା ଏହା ହେଉଛି ଆମ ଗଳ୍ପର ସାରକଥା ରକ୍ତର ସମ୍ପର୍କ ନଥାଇ ମଧ୍ୟ ଅନେକ ପରଲୋକ ପ୍ରତି ବାଶ୍ଚଲ୍ୟ ମମତା ଭରିଦେବା ବା ଉତ୍ସର୍ଗ କରିବା ହେଉଛି ଆଜିର ଗଳ୍ପର ସାରମର୍ମ ତେବେ ଆମେ ଗଳ୍ପଟିକୁ ଗଳ୍ପଟିକୁ ଆମେ ବୁଝିବା ପୂର୍ବରୁ ବା ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଗାଳ୍ପିକଙ୍କ ବିଷୟରେ ଜାଣିବା ଗାଳ୍ପିକ ହେଉଛନ୍ତି ଓଡ଼ିଶାର ଗର୍ବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଜନ୍ମ ନଅ ଡିସେମ୍ବର ଅଠରଶହ ଅଠାଅଶୀ ମସିହାରେ ହୋଇଥିଲା ଏବଂ ମୃତ୍ୟୁ ଚବିଶ ଫେବୃଆରୀ ଉଣେଇଶହ ତେପନ ମସିହାରେ ହୋଇଥିଲା କାନ୍ତ କୋମଳ ପଦାବଳିରେ ଲକ୍ଷ୍ମୀକାନ୍ତଙ୍କର ରଚନାଗୁଡ଼ିକ ସମୃଦ୍ଧ ହେତୁ ତାଙ୍କୁ ଯଥାର୍ଥରେ କାନ୍ତକବି ବୋଲି ସମ୍ବୋଧନ କରାଯାଇଛି ବ୍ୟଙ୍ଗବିତ୍ରୁବ ମାଧ୍ୟମରେ ପାଠକ ମନରେ ବିମଳ ହାସ୍ୟ ସଞ୍ଚାର କରିବା ସହିତ ସମାଜ ସଂସ୍କାର ଭାବନା ତାଙ୍କ ସୃଷ୍ଟିର ମୁଖ୍ୟ ବିଭବ କଥା ସାହିତ୍ୟ ଓ କାବ୍ୟ କବିତା କ୍ଷେତ୍ରରେ ତାଙ୍କର ସିଦ୍ଧି କାଳଜୟୀ ଜୀବନ ସଙ୍ଗୀତ ଜାତୀୟ ସଙ୍ଗୀତ କଲ୍ଲ ଓ ଚଟକ ଚନ୍ଦ୍ର ହାସ ଚମ୍ପୁ ବିବିଧ କବିତା ମଧ୍ୟରେ ଲକ୍ଷ୍ମୀକାନ୍ତଙ୍କ କବି ପ୍ରତିଭାର ସ୍ୱାକ୍ଷର ନିହିତ ତେବେ କଣାମୁ ଉପନ୍ୟାସ ଓ ବୁଢ଼ା ଶଙ୍ଖାରୀ ଗଳ୍ପ କାନ୍ତ କବିଙ୍କର ଅମ୍ଳାନ ସୃଷ୍ଟି ହାସ୍ୟ ମଧୁର ବେଦନାର ଜୀବନ୍ତ ରୂପାୟନ ତାଙ୍କର କ୍ଷୁଦ୍ର ଗଳ୍ପ ବନ୍ଦେ ଉତ୍କଳ ଜନନୀ ଜାତୀୟ ଗୀତିକାର ସେ ସ୍ମରଣୀୟ ସ୍ରଷ୍ଟା ତେବେ ପିଲାମାନେ ଆମେ ଗଳ୍ପଟିକୁ ଆଲୋଚନା କରିବା ପୂର୍ବରୁ ଗଳ୍ପର ସମ୍ୟ ବିଶେଷ ଧାରଣା ଦେବା ମନୁଷ୍ୟ ପ୍ରଥମ ଧାରଣାଟି ଆମର ହେଉଛି ମନୁଷ୍ୟ ସବୁ ସମୟରେ ବଞ୍ଚିବାର ରାହା ଖୋଜେ ପ୍ରତ୍ୟେକ ବୟସରେ ବା ପ୍ରତ୍ୟେକ ବୟସର ସୀମା ମଧ୍ୟରେ ମନୁଷ୍ୟଟି ପରସ୍ପର ପ୍ରତି ନିର୍ଭରଶୀଳ ଏବଂ ବଞ୍ଚିବା ପାଇଁ ସେ ଅନ୍ୟ ଉପରେ ନିର୍ଭରଶୀଳ ଦ୍ୱିତୀୟଟି ହେଉଛି ଶଙ୍ଖାରୀ ବୁଢ଼ାର ବାଶ୍ଚଲ୍ୟ ମମତା ତେବେ ଶଙ୍ଖାରୀ ବୁଢ଼ାର କାହା ପ୍ରତି ବାଶ୍ଚଲ୍ୟ ମମତା ନା ସାଧବ ଘରର ବୋହୂ ସାନ୍ତାଣୀ ପ୍ରତି ତା'ର ବାଶ୍ଚଲ୍ୟ ମମତା ତୃତୀୟ ପଏଣ୍ଟ ହେଉଛି ସମୟ ସ୍ରୋତ ସମୟ ସମୟରେ ମନୁଷ୍ୟକୁ ଅନ୍ଧକାର ଗର୍ଭକୁ ଟାଣି ଆଣେ ତେବେ ପିଲାମାନେ ସମୟ ସ୍ରୋତ ସମୟ ସମୟରେ ମନୁଷ୍ୟକୁ ଅନ୍ଧକାର ଗର୍ଭକୁ ଟାଣି ଆଣେ କାରଣ ସମୟ ସବୁବେଳେ ସମାନ ନଥାଏ କେତେବେଳେ ଦୁଃଖ ଏବଂ କେତେବେଳେ ସୁଖ ମନୁଷ୍ୟକୁ କବଳିତ କରିଥାଏ ତେଣୁ ମନୁଷ୍ୟ ବେଳେବେଳେ ଅନ୍ଧକାର ଗର୍ଭକୁ ଆପେ ଆପେ ଟାଣି ହୋଇ ଚାଲିଯାଏ ଏବଂ ଚତୁର୍ଥଟି ହେଉଛି ଶଙ୍ଖାରି ବୁଢ଼ାର ଅନ୍ତରର ଉଦ୍ବେଳନ ସାଧବ ଘରର ବୋହୂକୁ ଦେଖି ଶଙ୍ଖାରି ବୁଢ଼ାର ଅନ୍ତର ଭିତର ଉଦ୍ବେଳନ ସୃଷ୍ଟି ହୋଇଛି ଅନ୍ତର ଭିତରୁ ସେ ଅନେକ ଦୁଃଖ ଯନ୍ତ୍ରଣା ଅନୁଭବ କରି କାନ୍ଦି ପକାଇଛି ଏହା ହେଉଛି ଆମ ଗଳ୍ପର ଆଜିର ବିଶେଷ ଧାରଣା ତେବେ ବର୍ତ୍ତମାନ ପିଲାମାନେ ଆମେ ଗଳ୍ପଟିକୁ ଆଲୋଚନା କରିବା ଦେଖ ଏଇଠି ଗୋଟିଏ ବୁଢ଼ା ଚିତ୍ରରେ କ'ଣ ଦେଖୁଛେ ଆମେ ଗୋଟିଏ ବୁଢ଼ାଟିଏ ମୁଣ୍ଡରେ ଚୁଡ଼ି ବୋଝେଇ ହୋଇ ଖରାବେଳରେ ଯାଉଛି ତେବେ ଏବେ ଆମେ ଗଳ୍ପଟିକୁ ଆରମ୍ଭ କରିବା ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁ ଉଦିଆ ଖରାବେଳେ ବୁଢ଼ାଟିଏ ଗୋଟିଏ ଗାଁ ମଝିରେ ଯାଉଥିଲା ଷାଠିଏ ବର୍ଷର ବୁଢ଼ା ଦାନ୍ତଗୁଡ଼ାକ ସବୁ ପଡ଼ିଗଲାଣି ମୁଣ୍ଡମାଳ ତେଣିକି ଥାଉ ଛାତି ବାଳ ଗୁଡ଼ାକ ପାଚି ଧୋବ ଫର ଫର ଦିଶୁଛି ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ ଧୂଳିରେ ଆଣ୍ଠୁଯାକେ ବୁଡ଼ିଛି ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗୋଡ଼ ବାଟେ ବହିଯାଉଛି ପିଲାମାନେ ଏଠି ତୁମେ ଦେଖ ଦେଇଛି ନାଲି ରଙ୍ଗରେ ରଙ୍ଗ ହୋଇଛି ଉଦୁ ଉଦିଆ ଉଦୁ ଉଦିଆ ଶବ୍ଦର ଅର୍ଥ ହେଉଛି ଦୋପହର ଖରାବେଳ ବା ତୀକ୍ଷ୍ମ ସୂର୍ଯ୍ୟ ରଶ୍ମି ସେହି ଖରାଳ କ'ଣ କରୁଛି ନା ବୁଢ଼ାଟିଏ ଗାଁ ମଝିରେ ଯାଉଛି ଆଉ ତାର ବୟସକୁ ଏଠି ଗାଳ୍ପିକ ବର୍ଣ୍ଣନା କରିଛନ୍ତି ଷାଠିଏ ବର୍ଷର ବୁଢ଼ା ଦାନ୍ତ ଗୁଡ଼ିକ ସବୁ ପଡ଼ିଯାଇଛି ମୁଣ୍ଡ ବାଳ ଆଉ ଛାତି ବାଳ ଗୁଡ଼ିକ କ'ଣ ହେଇଛି ନା ଏଇଠି ଦେଖ ନାଲିରେ ଲଙ୍ଗା ହେଇଛି ଧୋବ ଫରଫର ଧୋବ ଫରଫର ଶବ୍ଦର ଅର୍ଥ ହେଉଛି ପାଚିକି ଧଳା ହୋଇଯିବା ବା ଧଳା ରଙ୍ଗର ପୁରା ଛାତି ବାଳ ଗୁଡ଼ିକ ତାର ଧଳା ରଙ୍ଗର ଦିଶୁଛି ଆଉ ବୁଢ଼ାଟି କ'ଣ କରୁଛି ନା ମୁଣ୍ଡରେ ଗୋଟିଏ ଟୋକେଇ ଯେଉଁଥିରେ ଶଙ୍ଖା ପୁରା ପୂର୍ଣ୍ଣ ହୋଇକି ରହିଛି ସେଇ ବୋଝେଇ ବୋଝଟିକୁ ମୁଣ୍ଡେଇକି ବୁଢ଼ା ଧୀରେ ଧୀରେ ବିକ୍ରି କରିବା ପାଇଁ ଯାଉଛି ଗାଁ ମୁଣ୍ଡରେ ଗୋଟିଏ ଘର ପକ୍କା ପିଣ୍ଢା ସାତଶେଣିଆ ଛପର ଜାଉଁଳି କବାଟ ବୁଢ଼ା ସେହି ପିଣ୍ଢ଼ାରେ ବୋଝଟି ଥୋଇ ଦେଇ ନଥ କରି ବସିପଡ଼ିଲା କିଛି କ୍ଷଣ ପରେ ସେ ଘରୁ ଗୋଟିଏ ଦାସୀ ବାହାରି ଆସିଲା ଦାସୀ ବୁଢ଼ାକୁ ଚିହ୍ନେ ପଚାରିଲା କିଅ ଶଙ୍ଖାରୀ ପୁଅ ଶଙ୍ଖା ଆଣିଛ କି ବୁଢ଼ା ଉତ୍ତର କଲା ହଁ ପୁଣି କହିଲା ଝିଅ ଟୋପାଏ ପାଣି ଦିଅନ୍ତୁ ବୁଢ଼ା ମଣିଷ ଖରାରେ ତଣ୍ଟି ଶୁଖିଗଲାଣି ଦାସୀ ପାଣି ଆଣିବାକୁ ଚାଲିଗଲା ଏଠି ଦେଖ ଚିତ୍ରରେ ପିଲାମାନେ ଦେଖାହୋଇଛି ଗୋଟିଏ ଏଠି ନାଲି ରଙ୍ଗରେ ରଙ୍ଗା ହେଇଛି ସାତଶେଣିଆ ଛପର ସାତଶେଣିଆ ଶବ୍ଦର ଅର୍ଥ ହେଉଛି ନା ଆଗକାଳେ ଗାଁ ଗହଳିରେ ଯେଉଁ ଜମିଦାର ମାନେ ଘର କରୁଥିଲେ ମାଟି ଘର କରୁଥିଲେ ଶେଣୀ ପକାଇକି ତା ଉପରେ ଚାଳ କୁଟାରେ ଛପର କରୁଥିଲେ ତେଣୁ ଯେଉଁ ଶେଣୀଟା ପଡ଼ୁଥିଲା ତା ଉପରେ ଛପର ରହିଲେ ଘରଟି ମଜବୁତ ହେଉଥିଲା ତେଣୁ କୁଟା ନଡ଼ାରେ ଯେଉଁ ଛପର ହେଉଥିଲା ତାକୁ ସାତଶେଣିଆ ଛପର କୁହାଯାଉଥିଲା ଘର ଆଉ ଜାଉଁଳି କବାଟ ଦୁଇ ଫାଳିଆ କବାଟ କାଠରେ ତିଆରି ହେଉଥିଲା ଏବଂ ଗୋଟିଏ ଫାଳ ନଥିଲା ଦୁଇ ଫାଳ କବାଟ ତାକୁ ଆମେ ଜାଉଁଳି କବାଟ କହୁଛେ ତାପରେ ଦେଖ ବୁଢ଼ାଟି খরার বুলি বুকে আসিকি সেই পিঠে বোঝটি থইদি নথ করি বসি পড়লা মানে বোঝটিক থইদি সে বসি পড়লা থকা মারিকে বসি পড়লা কিছুক্ষণ পরে সে ঘর গোটি দাসী বাহারি আসিলা বুড়ার নথ করে শব্দটি শুণিকি দাসী থিলা যে বাহারিকি কি ঘর ভিতর বাহারি আসিকি বুড়া কু কহিলা কিয় শঙ্খারি পুঁ তুমি কোণ চুড়ি শঙ্খা নিয়েকি আসিছ কি বুড়া উত্তর কলা হা মুখা নিয়েকি আসিছি তু মতে মতো পাঁচ নু। ମୋ ତଣ୍ଟିଟା ଭାରି ଶୁଖିଗଲାଣି ତାପରେ ଦେଖ ପିଲାମାନେ ଗଳ୍ପର ଆଗକୁ କିଛି କ୍ଷଣ ପରେ କ'ଣ ହୋଇଛି ନା ଲୋଟାଏ ପାଣି ଘେନି ଦାସୀ ଫେରିଆସି ବୁଢ଼ା ପାଖରେ ଥୋଇଦେଲା ବୁଢ଼ା ଉପରକୁ ଆଁ କରିଦେଇ ଢକଢ଼କ କରି ଅଧ ଲୋଟାଏ ପାଣି ଟେକିଦେଲା ପାଣି ପିଇସାରି ବୁଢ଼ା ଚଉରସ ନିଶ୍ୱାସଟାଏ ମୁହଁ ବାଟେ ପକାଇ କହିଲା ଝିଅ ତୋର ବଡ଼ ଧରମ ହେଲା ଦାସୀ କହିଲା ହେଉ ହେଲା ତ ହେଲା ପଛକେ ଚାଲ ବୋହୂ ସାନ୍ତାଣି ଡାକୁଛନ୍ତି କେମିତିକା ଶଙ୍ଖା ଅଛି ଦେଖିବେ ବୁଢ଼ା ଟୋକେଇଟି ନେଇ ଉଠିଲା ସଦର ଦରଜା ପାରି ହେଲେ ଭିତରେ ପକ୍କା ବାହାର ସାମ୍ନାରେ ଚଉପାଢ଼ି ବାଖକୁ ଭିତରେ ଆଡ଼ ଦୁଆର ସେ ଦୁଆର ପାଖରେ ଓଢ଼ଣା ଦେଇ ବୋହୁଟି ଛିଡ଼ା ହେଲା ବୋହୁଟି ଧୀରେ ଧୀରେ ଦାସୀ କି କହିଲା କି ଶଙ୍ଖା ଅଛି ମୋ ପଚାର ମୋ ଦାସୀଟି ଟିକିଏ ମୁଖରା ସେ କହିଲା ଛି କର ବୁଢ଼ାମଣିପଟାକୁ ଏତେ ଲାଚ ନିଜେ ଟୋକେଇରୁ ଆସି ଦେଖୁନାହଁ କଥାଟା ମନକୁ ଆସିଲା ଦେଖ ପିଲାମାନେ ଏଠି କ'ଣ ହେଇଛି ନା ଦାସୀଟି ବୁଢ଼ାକୁ ଭିତର ଘରକୁ ଡାକି ନେଇଛି ଜମିଦାର ଘର କ'ଣ ହୋଇଛି ନା ବୁଢ଼ାଟି ପାଣି ପିଇସାରିଛି ଏବଂ ଏଠି ଦେଖ ନାଲିରେ ରଙ୍ଗା ହେଇଛି ଚଉ ରସ ନିଶ୍ୱାସ ଚଉରସ ନିଶ୍ୱାସ ମାନେ ଦୀର୍ଘ ନିଶ୍ୱାସ ବୁଢ଼ାଟି ଅତି ଜୋରରେ ପାଣିରେ ଜୋରରେ ତାକୁ ତଣ୍ଟି ଶୁଖିଯାଉଛି ଶୋଷ ହେଇଛି বুড়াটি পা সারা পরে দীর্ঘ নিশ্বাসটে পকাই দেখি কেছি ঝিওলো তোর বহুত ধরম হল দাসী সাংে সাঙ্গে তা আস ভিতরক আস আমর বহু সাথে ডাকুমান তুমি কি প্রকার শঙ্খা আনিচ তোম শঙ্খা কু টে দেখবে তাপরে জমিধার গাছপিক এটি জমিদার ঘরর বর্ণনা টিয়ারি বর্ণনা করছেন সদর দরজা সদর দরজা মানে হোক মুখ্য দরজা পারি হলে ଭିତରେ ପଖା ପକ୍କା ବାହାର ସାମ୍ନାରେ ଚଉପାଢ଼ି ଚଉପାଢ଼ି ଆଗକାଳରେ ଜମିଦାର ମାନେ ସର୍ବସାଧାରଣ ଲୋକଙ୍କ ପାଇଁ ଗୋଟିଏ ବୈଠକ ଘର କରୁଥିଲେ ଯେଉଁଠିକି ସେମାନେ ତାଙ୍କର কে অভিযোগ আসুলে জমিদার তাহাকু সমাধান করুলে সেইটি কোণ হচ্ছে না চৌপাড়ি বাঁ পাখক ভিতরে আড় দুয়ারে আড় দুয়ার শব্দর অর্থ হোচি না যে দুটি থাকে ঘরের বহু এবং ভুয়াশুণী মানে সেটি কম করতে আড় হয়েকি দুয়ার বন্ধে ছেড়া হয়েকি লোক মানুষ দেখে তেমন সেই আড় দুয়ার পাখে বহুটি হাতে লম্বর ওঢ়া দিয়ে ଛିଡ଼ା ହୋଇଛି ଛି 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 ଡ଼ା ହୋଇକି ଦାସୀକି ପଚାରୁଛି କହୁଛି ବୁଢ଼ା ମଣିପଟାକୁ ଟିକେ ପଚାରିଲୁ ଇଏ କି ପ୍ରକାର ଶଙ୍ଖା ନେଇ ଆସିଛି ଦାସୀ ହସିକି କହୁଛି ନୂଆ ସାଆନ୍ତାଣୀ ବୋହୂ ସାଆନ୍ତାଣୀ ଇଏ ବୁଢ଼ା ସାଆନ୍ତକୁ ବା ବୁଢ଼ା ମଣି ମଣିଷଟାକୁ ତମେ କ'ଣ ଲାଜ କରୁଛ ପାଖକୁ ଆସି ଶଙ୍ଖା ଟିକେ ଦେଖୁ ଯାଉନାହା ବୋହୂଟି ଓଢ଼ଣା ଅଧେ ଟେକିଦେଇ ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା ବୋହୂଟିର ମୁହଁ ଦିଶିଗଲା ମୁହଁଟି ଚକି କାଟି ଦେଲାପରି ଚମ୍ପା ଫୁଲ ପରି ଗୋରା ଚାରି ଆଙ୍ଗୁଳ ଓସାରର ନାଲି ତହିଁରେ ମୟୂର କଣ୍ଠିରି କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି ତା ଭିତରେ ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଛି ବୁଢ଼ାର ଆଖି ପୁରୀ ଉଠିଲା ଏଡ଼େ ସୁନ୍ଦର ଏଡ଼େ ନିକ ବୋହୂଟିଏ ସେ କେବେ ଦେଖିନାହିଁ ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ ଏକାଧ୍ୟାନରେ ବୋହୁଟିକୁ ଚାହିଁ ରହିଲା ବୁଢ଼ାର ଇଚ୍ଛା କ'ଣ କହିବ ବୋଲି କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ କେତେବେଳେ ବୁଢ଼ା ମୁହଁ ଫିଟାଇ କହିଲା ମା କି ଶଙ୍ଖା ନେବୁନେ ମା ବୋଲି ଡାକିଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଢେ ହୋଇଗଲା ଦେଖ ଏଠି ଗାଳ୍ପିକ ଗୋଟିଏ ଅତି ସୁନ୍ଦର କଥା ରଚନା କରିଛନ୍ତି ପରିଣତ ବୟସରେ ମଧ୍ୟ ଗୋଟିଏ ବୁଢ଼ାର ହୃଦୟରେ କ'ଣ ଅନାବିଳ ସ୍ନେହ ମମତା କିପରି ପରିପୂର୍ଣ୍ଣ ହୋଇ ରହିଛି ତାହା ଗାଳ୍ପିକ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଗଳ୍ପଟିରେ ଦେଖ ଗୋଟିଏ ଶବ୍ଦ ଅଛି ମୁରୁକି ମୁରୁକି ହସି ହସିକା ମୁରୁକି ମୁରୁକି ମାନେ ସ୍ୱଳ୍ପ ଭାବରେ ମନ୍ଦ ହସିକି ଟିକେ ଟିକେ ହସିକି ବୋଉଟି କ'ଣ ସାହସ କରିକି ଲାଜ ଛାଡ଼ିକି ଘରୁ ଆସି ବାହାରି ଆସି ଆଡ଼ଦୁଆରରୁ ବାହାରି ଆସି ଟୋକେଇ ପାଖରେ ଛିଡ଼ା ହୋଇଛି ବୋହୂଟି ଯେତେବେଳେ ଓଢ଼ଣାଟି ଖୋଲିଦେଇଛି ବୋହୂଟିର ମୁହଁଟି ସୁନ୍ଦର ଚମ୍ପା ଫୁଲ ପରି ଗୋରା ଚାରି ଆଙ୍ଗୁଳୁ ଓସାରର ନାଲି ତହିଁରେ ମୟୂର କଣ୍ଠିର କସ୍ତା ଖଣ୍ଡିକ ଗୋଇଠି ଯାଏଁ ଲମ୍ବିଛି ବୁଢ଼ା ଯେତେବେଳେ ବୋହୂର ମୁହଁଟିକୁ ଦେଖିଦେଇଛି ଅତ୍ୟନ୍ତ ଖୁସି ହୋଇଯାଇଛି ଏଠି ଦେଖ ଗୋଟିଏ ଶବ୍ଦ ଅଛି କସ୍ତା କସ୍ତା ମାନେ ଲୁଗା ହେଲା ତେଣୁ ବୋହୂଟିର ମୁହଁଟି କିପରି ନା ଚମ୍ପା ଫୁଲ ପରି ଗୋରା ଏବଂ ବୋହୂଟି କିପରି ନିକ ନିକ ମାନେ ଅତ୍ୟନ୍ତ ସୁନ୍ଦର ଦେଖିବାକୁ ଖୁବ୍ ସୁନ୍ଦରୀ ବୋହୂଟିଏ ଏବଂ ବୁଢ଼ାର ମନ ପୂର୍ଣ୍ଣ ହୋଇଉଠିଛି ବୋହୂକୁ ଯେତେବେଳେ ଦେଖିଦେଇଛି ତାର ବାପ ହୃଦୟ ଅତ୍ୟନ୍ତ କ'ଣ ହୋଇଉଠିଛି ବାଶ୍ଚଲ୍ୟ ମମତାରେ ପରିପୂର୍ଣ୍ଣ ହୋଇଉଠିଛି ତେଣୁ ସେ ବୋହୂକୁ ନିଜର ମାଆ ବୋଲି ସମ୍ବୋଧନ କରିଛି ଯେପରି ବାପାମାନେ ତାଙ୍କ ଝିଅକୁ ନାଁ ଧରିକି ଡାକନ୍ତିନି ମାଆ ବୋଲି ଡାକନ୍ତି ସେହିପରି ବୁଢ଼ାଟି ବୋହୂଟିକୁ ମା ବୋଲି ସମ୍ବୋଧନ କରିଛି ଏବଂ ନିଜେ ନିଜେ ଅତ୍ୟନ୍ତ ସ୍ନେହରେ ପରିପୂର୍ଣ୍ଣ ହୋଇକି ନିଜ ଛାତିଟି ତାର କୁଣ୍ଢେମୋଟ ହୋଇଯାଇଛି ଏବଂ କେଉଁ ଶଙ୍ଖା ନେବୁ ବୋଲି ତାକୁ ଅତି ସ୍ନେହରେ ବୁଢ଼ାଟି ପଚାରିଛି ଦେଖ ଗଳ୍ପର ଆଗକୁ କ'ଣ ଅଛି ନା ବୋହୂଟି ଲାଜ ଛାଡ଼ି ଦେଇ କହିଲା ଆସମାନ୍ ତାର ଶଙ୍ଖା ଅଛି ଓହ୍ କେଡ଼େ ମିଠା କଥା ଏପରି କଥା ତ କେହି କହେ ନାହିଁ ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା ବୁଢ଼ା କହିଲା ନା ମା ରଙ୍ଗଝିଲିର ବଉଳ ଫୁଲିଆ ବିଛାମାଳିଆ ଚୂନ ଟିପି ଏହିସବୁ ଅଛି ଏଇଥିରୁ ଯାଆ ନେବୁନେ ମା ମୁଁ ଆସମାନ୍ ତାରା ତିଆରି ହେଲେ ତୋ ପାଇଁ ଆଣିଦେବି ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା ତେବେ ସେ ମୁଠାକ ହାତକୁ ହେବ କି ନାହିଁ କିଏ କହିବ ଏହି ସମୟରେ ବୁଢ଼ା କହିଲା ଦେ ମା ହାତ ଦେ ମୁଁ ଶଙ୍ଖା କଛି ଦିଏ ବୋହୂଟି ହଠାତ୍ ହାତ ବଢ଼ାଇ ଦେଇଛି ବା କିପରି ଟିକିଏ ଇତଥସ୍ତ କଲା ବୁଢ଼ା କହିଲା ମା ମୋତେ ଲାଜ କରୁଛୁ ମୁଁ ପରା ତୋ ପୁଅ ପୁଅକୁ ମା ଲାଜ କରେ ନା ଦାସୀ ଏଇ ସମୟରେ ଠୋ ଠୋ କରି ହସି ଦେଇ କହିଲା ବୋହୂ ଯାଆନ୍ତେଣି ଏ ଆଛା ବୁଢ଼ା ପୁଅଟିଏ ପାଇଲ ଏକା କପାଳ ତ ବୋହୂଟି ପୁଣି ହସି ଦେଇ କହିଲା ଦୂର୍ ଦେଖ ପିଲାମାନେ ଏଠି ଗୋଟିଏ ସୁନ୍ଦର ଜିନିଷ ବର୍ଣ୍ଣନା ହୋଇଛି ନା ବୁଢ଼ାଟି କ'ଣ କରୁଛି ନିଜର ଚୁଡ଼ି ପସରାକୁ ମେଲେଇ ଦେଇଛି ଏବଂ ବୋହୂ ନିଜର ଲାଜକୁ ତ୍ୟାଗ କରି ବୁଢ଼ାକୁ ପଚାରୁଛି ଆସମାନ୍ତରା ଶଙ୍ଖା ରଖିଛ ମଉସା ହେଟୁ ବୁଢ଼ାଟି କହୁଛି ନା ମା' ମୋ ପାଖରେ କ'ଣ ଅଛି ନା ରଙ୍ଗଝିଲିର ବଉଳ ଫୁଲିଆ ବିଛାମାଳିଆ ଚୂନ ଟିପି ଏଇସବୁ ଅଛି କିନ୍ତୁ ଆସମାନ୍ତରା ଶଙ୍ଖା ନାହିଁ ତିଆରି ହେଲେ ମୁଁ ତୋ ପାଇଁ ନିଶ୍ଚୟ ଆଣିଦେବି ତାପରେ ବୋହୂଟି ତାରି ଭିତରୁ ମୁଠାଏ ଶଙ୍ଖା ପସନ୍ଦ କରିଛି ଏବଂ ଭାବୁଛି ইয়ে মো হাতক পাইব কি না বুড়া সাগে সাংে কুছি দেখ এটি গোটি শব্দ অছি দবা কছি দিয়ে কছি শব্দর অর্থ পিধাই দেবা তেমন বহুটি হঠাৎ কণ করছি না হাতটি বড়াই দেওয়া কে লজ হাওড়ি সি সহজ হো না বুড়াটি হাতটি বড়াই টিকি ইত ইতস্তস্ত হওয়া মানে টিকিট লাজেই যা ଏଠି ଦେଖ ଇତସ୍ତ ଶବ୍ଦଟିକୁ ନାଲି ରଙ୍ଗ କରାଯାଇଛି ଏଠି ଇତସସ୍ତ ଶବ୍ଦର ଅର୍ଥ ହେଉଛି ଟିକେ ଲାଜେଇ ଯାଇଛି ବା ସଙ୍କୋଚ କରିଛି ମୋତେ ଲାଜ କରୁଛୁ ବୋଲି ବୁଢ଼ାଟି ଯେତେବେଳେ ପଚାରିଛି ସେତେବେଳେ ବୋହୂଟି ଆହୁରି ଅନେକ ଲାଜ କରି କହୁଛି ଚୁପ୍ ରହୁଛି ସେତେବେଳେ ବୁଢ଼ା କହୁଛି ମୁଁ ପରା ତୋ ପୁଅ ତୁ ମୋତେ ଲାଜ କରୁଛୁ ସେତିକିବେଳେ ଦାସୀ ବୋହୂ ସାଆନ୍ତାଣୀଙ୍କୁ ତାଶ୍ଚଲ୍ୟ କରି ହସି କହୁଛି ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ତୁମର ତ ଗୋଟିଏ କପାଳ ବୋହୁଟି ହସି ଦେଇ କହୁଛି ଦୂର୍ ଏଇ କଥାକୁ ତୁ ଏତେ କଥା କହୁଛୁ ଦେଖ ତାପରେ ଗଳ୍ପରେ କ'ଣ ଅଛି ନା ବୋହୂଟି ନିଜର ହାତ ବଢ଼ାଇ ଦେଲା କେଡ଼େ ଟିକିଏ ନିକ ହାତଟି କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳିଗୁଡ଼ିକ ଚମ୍ପା ଗଢ଼ିପରି ପାପୁଲିଟି ଟୁଲ୍ ଟୁଲ ହେଉଛି ଶଙ୍ଖାଗୁଡ଼ିକ କି ସୁନ୍ଦର ଦିଶୁଛି ଏ କ'ଣ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛି ସେ ହାତକୁ ବୁଢ଼ା ତାର ମଳିଆ ରୁକ୍ଷ ହାତରେ ଧରିବାକୁ ସାହସ କଲାନାହିଁ ତା'ପରେ ବାଁ ହାତରେ ଥିର କରି ହାତଟି ଧରି ପରେ ଶଙ୍ଖା କଛିବାକୁ କାଢ଼ିଲା ଏ ହାତ ଶଙ୍ଖାରେ କାଳେ କଟିଯିବ ରକ୍ତି ରକ୍ତ ବାହାରି ପଡ଼ିବ ଯେ ପୁଣି ଟିକିଏ ରହିଲା ପୁଣି ଶଙ୍ଖା ପଟିଏ ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ ଅତି ସାବନ ସାବଧାନତାର ସହିତ ସେ ପଟିକ କଛି ନେଲା ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦ ସୀମା ରହୁନଥାଏ যেপরি তার জীবনর সমস্ত সুখ সমস্ত আশার সেইটার তৃপ্ত সে হাতগুল ফুঁ ছাড়িদেব হেলা, বুড়া ভাবিলা মু মুদিন এইপরি এ হাতের শঙ্খা পিঁধা দিকে কি দেখ পিলা মানে বুঢাটি কম করেছি না সেই যে মুঠাক শঙ্খা বহুটি বাছি সেই শঙ্খা ধরি ধীরে ধীরে তার মলিয়া মলিয়া মানে অসনা হ্যাঁ রুক্ষ রুক্ষ মানে মানে অতি অযত্ন হয়ে ସେଇଥିରେ ତା ହାତଟିକୁ ଧରିଯିବାକୁ ସାହସ କରୁନାହିଁ ଭାବୁଛି ଏ ଅତ୍ୟନ୍ତ କୋମଳ ହାତ ତାକୁ ଧରିଲେ ଇଏ କାଟିବ ନାହିଁ ତ ତେଣୁ ଅତି ସନ୍ତର୍ପଣରେ ସନ୍ତର୍ପଣ ଦେଖ ସନ୍ତର୍ପଣର ଅର୍ଥ ହେଉଛି ଅତି ଯତ୍ନର ସହିତ ଅତି ସାବଧାନତାର ସହିତ ସିଏ କ'ଣ କରିଛି ନା ଗୋଟିଏ ପଟ ଶଙ୍ଖାକୁ ଆଣି ବୁଢ଼ାଟି କ'ଣ କରିଛି ନା ବୋହୁ ସାହାନ୍ତି ଆଣୀ ଦେଖ ଏଇଠି ଚିତ୍ରରେ କେମିତି ଅତି ଯତ୍ନର ସହିତ ସେ ବୋହୂଟିକୁ ଶଙ୍ଖାଟି ପିନ୍ଧାଇ ଦେଉଛି ଅତି ଯତ୍ନର ସହିତ ବୁଢ଼ାଟି ବୋହୂକୁ ଶଙ୍ଖା ପିନ୍ଧାଇ ସାରିଲା ପରେ ତା ମନରେ ଗୋଟିଏ ତୃପ୍ତି ଆସୁଛି ସେ ଚାହୁଁଛି ଏଇ ହାତକୁ ମୁଁ ସବୁବେଳେ ଶଙ୍ଖା ପିନ୍ଧାଇ ଦିଅନ୍ତି କି ଅତି ଯତ୍ନରେ ଶଙ୍ଖା ପିନ୍ଧଉଥିବା ହାତଟିକୁ ମନରେ ଭାବି ବୁଢ଼ା ଭାବୁଛି ଇଏ ମୋର ମାଆ ଇଏ ମୋର ଝିଅ ମୁଁ ଆକୁ ସବୁବେଳେ ଏମିତି ଦେଖୁଥାନ୍ତି କି ତା' ପ୍ରତି ଅନାବିଳ ବାତ୍ସଲ୍ୟ ମମତା ବୁଢ଼ା ମନରେ ଆଣିଦେଇଛି ଅତ୍ୟନ୍ତ ବାପ ପଣିଆର ମନ ଭିତରେ ପରିପୂର୍ଣ୍ଣତା ତେଣୁ ବୁଢ଼ା ବୋହୂ ପ୍ରତି ଅତ୍ୟନ୍ତ ଭାବରେ ଢଳିଯାଇଛି ଏବଂ ନିଜର ଝିଅ ଭାବରେ ତାକୁ ଗ୍ରହଣ କରି ନେଇଛି ଦେଖ ଏହି ସମୟରେ ସେ ଘରର ସାନ୍ତାଣୀ ସେଠାରେ ଆସି ପହଞ୍ଚିଲେ ଶାଶୁଙ୍କୁ ଦେଖି ବୋହୁଟି ଓଢ଼ଣା ଟାଣି ଦେଇ ପଳାଇଲା ଶାଶୁ ଦାସୀକୁ ପଚାରିଲେ କିଲୋ ଶଙ୍ଖା କିଣୁଥିଲ କି ଦାସୀ କହିଲା ହଁ ବୋହୂ ସାଆନ୍ତାଣୀ ଏଇ ମୁଠାକ ନେବ ବୋଲି କହୁଛନ୍ତି ଶାଶୁ କହିଲେ ଦାମ୍ କେତେ ବୁଢ଼ା ଶଙ୍ଖା ମୁଠାକ କି ଦାମ୍ ଶାଶୁ ଫେର୍ କେତେ ଦେବି ବୁଢ଼ା ମା'ଠୁ ମୁଁ କ'ଣ ଦାମ୍ ନେବି ଶାଶୁ ଦାସୀ କି ପଚାରିଲେ କିଲୋ ମାଆ କ'ଣ ଲୋ ଦାସୀ ହସି ହସି କହିଲେ সেই পিলাটি বহু সায়ীক পুয় হয়েছি বি হসলে কহিল আচ্ছা এথর দাম নেই থাও আরতরক পছে খালি দিয়ে যমে গরিব লোক দেখি শাশু চিত্রের শাশুঙ্ মুহ এটি দেখছি শাশু ভিতর ঘরে এমান কথাবার্তা শুনে শাশু আসিকি পঁচিচার শাশু পচার ଶାଶୁଙ୍କୁ ଦେଖିକି ବହୁଟି ଲାଜ କରିକି ଭିତରକୁ ପଳେଇଛି ଏବଂ ବୋହୂ ଭିତରକୁ ଗଲା ପରେ ଶାଶୁ ଦାସୀକି ପଚାରୁଛନ୍ତି କ'ଣ ଶଙ୍ଖା କିଣୁଥିଲ କି ଦାସୀ କହିଲେ ହଁ ମା' ଆମେ ଶଙ୍ଖା କିଣୁଥିଲୁ ତାହେଲେ କେତେ ଦାମ୍ ଶଙ୍ଖା ମୁଠାକ କେତେ ଦାମ୍ ଦେଇ କିଣିଛ ବୁଢା କହିଲା କି ଦାମ୍ ମା' ଶଙ୍ଖା ମୁଠାକ ମୁଁ କ'ଣ ମୋ ମାଆ ଠାରୁ ଶଙ୍ଖା ନେବି ଶାଶୁ ଦାସୀକି ପଚାରିଲେ କ'ଣ ରେ ଇଏ ମାଆ କାହାକୁ ଡାକୁଛନ୍ତି କି ସେଠୁ ଦାସୀ କହିଲେ ସେଇ ପିଲାଟି ବୋହୂ ସାଆନ୍ତାଣୀଙ୍କର ପୁଅ ହୋଇଛି ମାନେ ଇଏ ଶଙ୍ଖାରୀ ପୁଅ ତାର ବୋହୂ ସାଆନ୍ତାଣୀଙ୍କୁ ପୁଅ ବୋଲି ସମ୍ବୋଧନ କରିଛି ବା ବୋହୂ ସାଆନ୍ତାଣୀଙ୍କୁ ନିଜର ମାଆ ବୋଲି ସମ୍ବୋଧନ କରିଛି ଏବଂ ଶଙ୍ଖାରୀ ବୁଢ଼ା ତାଙ୍କର ପୁଅ ହୋଇଯାଇଛି ତାହେଲେ ଏଇଠି ଶଙ୍ଖାରି ବୁଢ଼ା ଏବଂ ତାଙ୍କ ବୋହୂ ସାଆନ୍ତାଣୀ ମଧ୍ୟରେ ଗୋଟିଏ ଅନାବିଳ ସ୍ନେହର ସମ୍ପର୍କ ଯୋଡ଼ି ହୋଇଯାଇଛି ଏହି ଶଙ୍ଖା ବିକ୍ରି ଆଉ କିଣା ବିକା ସମ୍ବନ୍ଧ ମଧ୍ୟରେ ତେବେ ଆଜିର ପ୍ରଶ୍ନାବଳୀଗୁଡ଼ିକ ଏବେ ଆମେ ଆଲୋଚନା କରିବା ପ୍ରଥମ ପ୍ରଶ୍ନଟି ହେଉଛି ଉଦୁ ଉଦିଆ ଖରାବେଳେ ବୁଢ଼ା କେଉଁଠାକୁ ଯାଉଥିଲା ଉଦୁ ଉଦିଆ ଖରାବେଳେ ବୁଢ଼ା ଶଙ୍ଖା ବିକ୍ରି କରିବା ପାଇଁ ଗାଁ ଗାଁ ବୁଲି ବୁଲି ଶଙ୍ଖା ବିକ୍ରି କରୁଥିଲା ବୁଢ଼ାଟି କ'ଣ ବିକ୍ରି କରୁଥିଲା ନା ଶଙ୍ଖା ବିକ୍ରି କରୁଥିଲା ଦେଖ ପିଲାମାନେ ତୃତୀୟ ପ୍ରଶ୍ନଟି ହେଉଛି ବୁଢ଼ାଟି ବୋହୂ ସାଆନ୍ତାଣୀକୁ କ'ଣ କଛି ଦେଲା ଉତ୍ତରଟି ହେଉଛି ବୁଢ଼ାଟି ବୋହୂ ସାଆନ୍ତାଣୀକୁ ଆସମାନ୍ତରା ଶଙ୍ଖା ନଥିଲା ତେଣୁ ଅନ୍ୟ କୌଣସି ଶଙ୍ଖା ଗୋଟିଏ ଯାହା ବୋହୂ ପସନ୍ଦ କରିଥିଲା ତାହା ବୁଢ଼ା କଛି ଦେଇଗଲା ବୋହୂର ଶ୍ରଦ୍ଧା କେଉଁ ଶଙ୍ଖାରେ ଥିଲା ବୋହୂର ଶ୍ରଦ୍ଧା ଆସମାନ୍ ତାରା ଶଙ୍ଖାରେ ଥିଲା ଶଙ୍ଖାରି ବୁଢ଼ାଟି ବୋହୂକୁ କ'ଣ ବୋଲି ଡାକୁଥିଲା ଶଙ୍ଖାରି ବୁଢ଼ାଟି ବୋହୂକୁ ମା ବୋଲି ଡାକୁଥିଲା ତେବେ ପିଲାମାନେ ଆମେ ଏହା ଥିଲା ଆମର ଆଜିର ପ୍ରଶ୍ନାବଳୀ କିନ୍ତୁ ବର୍ତ୍ତମାନ ତୁମକୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହୁଁଛି ପ୍ରତ୍ୟେକ ଗଳ୍ପ ପଛରେ କିଛି ନା କିଛି ସମାଜ ପ୍ରତି ବାର୍ତ୍ତା ଥାଏ ଏହାର ଅର୍ଥ ମଣିଷକୁ କିଛି ନୂତନ ଜିନିଷ ଶିଖାଇବା ତେଣୁ ଏ ଗଳ୍ପରେ ଗାଳ୍ପିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହି ବାର୍ତ୍ତା ଦେଇଛନ୍ତି ଯେ ଜୀବନର ପ୍ରତ୍ୟେକ ଅବସ୍ଥାରେ ବା ପ୍ରତ୍ୟେକ ସମୟ ସୀମା ମଧ୍ୟରେ ପ୍ରତ୍ୟେକ ବୟସରେ ଆମକୁ କର୍ମ କରିବାକୁ ପଡ଼ିବ କର୍ମ ବିନା ଜୀବନ ମୂଲ୍ୟହୀନ ତେଣୁ ଅନାବିଳ ସ୍ନେହ ମଧ୍ୟ ମନ ଭିତରେ ଆମକୁ ରଖିବାକୁ ପଡ଼ିବ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷ ପ୍ରତି ନିର୍ଭରଶୀଳ ମନରେ ଏହି ଭାବନା ରଖିବାକୁ ହେବ ନାହିଁ ଯେ ଆମେ ସିଏ ମଣିଷ ଆଉ ମୁଁ ତାହିଁ ବଡ଼ ଇଏ ହେଉଛି ଅତ୍ୟନ୍ତ ମୂର୍ଖାମିର କଥାବାର୍ତ୍ତା ତେଣୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷକୁ ସ୍ନେହ କରିବା ଉଚିତ ଯେମିତିକି ଏ ଗଳ୍ପରେ ଶଙ୍ଖାରି ବୁଢ଼ା ଅଜଣା ବୋହୂ ସାଆନ୍ତାଣୀକୁ ଦେଖେଇ ତା ମନରେ ଏହି ପରିପୂର୍ଣ୍ଣତା ଆସିଯାଇଛି ଏହି ଅନାବିଳ ବାଶ୍ଚଲ୍ୟ ସ୍ନେହ ମମତା ସେ ତା' ପ୍ରତି ଉତ୍ସର୍ଗ କରିଦେଇଛି ସେହିଭଳି ଆମର ପ୍ରତ୍ୟେକ ମଣିଷକୁ ଆମେ ସ୍ନେହ ଶ୍ରଦ୍ଧା ଯିଏ କେହି ବି ହେଉନା କାହିଁକି ଆମକୁ ପ୍ରତ୍ୟେକଙ୍କୁ ସ୍ନେହ କରିବା ଉଚିତ ପ୍ରତ୍ୟେକ ପାଇଁ ଆମ ମନରେ ସ୍ୱତନ୍ତ୍ର ସ୍ଥାନ ରହିବା ଉଚିତ ଯାହା ଶଙ୍ଖାରୀ ବୁଢ଼ା ଗୋଟିଏ ବାପ ହୃଦୟରେ ବୋହୂ ପ୍ରତି ବା ବୋହୂ ସାଆନ୍ତାଣୀ ପ୍ରତି ଆଣିଦେଇଥିଲା ତେଣୁ ଏ ଗଳ୍ପରେ ଗାଳ୍ପିକ ଅତ୍ୟନ୍ତ ସୁନ୍ଦର କଥାଟିଏ ବର୍ଣ୍ଣନା କରିଛନ୍ତି ଅଜଣା ଲୋକ ଅଜଣା ବୋହୂ ଅଜଣା ଘର ଦ୍ୱାର ତଥାପି ବୁଢ଼ାଟି ସେ ସୁନ୍ଦର ମୁହଁଟିକୁ ଦେଖିଦେଇ ତା ମନରେ ଅତ୍ୟନ୍ତ ସ୍ନେହ ଆସିଯାଇଛି ଆଉ ସେ ଶଙ୍ଖାଟିଏ କଛି ଦେବାକୁ ଯାଇ ତା ପ୍ରତି ବାପ ହୃଦୟର ଏଇ ଯେଉଁ ବଞ୍ଚିବାର ରାହା ତା ମନରେ ସୃଷ୍ଟି ହୋଇଛି ଆଉ ବୋହୂଟି ପ୍ରତି ସିଏ କ'ଣ ହୋଇଛି ନା ଉତ୍ସର୍ଗୀକୃତ ମନରେ ତାକୁ ଝିଅ ବୋଲି ଗ୍ରହଣ କରି ମା' ସମ୍ବୋଧନଟିଏ କରିଛି ତେଣୁ ଏଠି ଆମେ ପ୍ରତ୍ୟେକ ଆମର ଏଠି ସାରମର୍ମ ହେଉଛି ଆମେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସ୍ନେହ କରିବା ଉଚିତ ଏବଂ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଉତ୍ସର୍ଗୀକୃତ ଭାବରେ ସ୍ନେହ ପ୍ରେମ ଭଲ ପାଇବା ଦେଇ ଜୀବନକୁ ସରସ ସୁନ୍ଦର କରିବା ଉଚିତ ଯାହାଦ୍ୱାରା ଆମ ଜୀବନ କ'ଣ ହୋଇଯିବ ସୁନ୍ଦର ଭାବରେ ତିଆରି ହେବ ଆଉ ନୂତନ ସୃଷ୍ଟି ବା ନୂତନ ପୃଥିବୀ ଯାହା ମଣିଷକୁ ଆଣିଦେବ ଗୋଟିଏ ନୂତନ ସଭ୍ୟତା ଏ ସେହି ସଭ୍ୟତାରେ କ'ଣ ହେବ ନା କେବଳ ସ୍ନେହ ଆଉ ପ୍ରେମର ବାଚ୍ଚଲ୍ୟ ମମତା ପରିପୂର୍ଣ୍ଣ ହୋଇଥିବ ଯାହା ଏହି ଗଳ୍ପ ମାଧ୍ୟମରେ ଗାଳ୍ପିକ ସମାଜକୁ ବାର୍ତ୍ତା ପଠାଇଛନ୍ତି ଯେ ଗୋଟିଏ ପରଲୋକ ବା ବୁଢ଼ାଟିଏ ପରିଣତ ବୟସରେ ମଧ୍ୟ ବୋହୂ ପ୍ରତି ତାର ଅନାବିଳ ବାଚ୍ଚଲ୍ୟ ମମତା ଉତ୍ସର୍ଗୀକୃତ କରିଦେଇଛି ବା ତାକୁ ସମର୍ପଣ କରିଦେଇଛି ସେହି ପ୍ରକାର ଆମକୁ ମଧ୍ୟ ଆମ ସମାଜ ପ୍ରତି କ'ଣ ହେବ ନା ମଣିଷ ଜାତି ପ୍ରତି ଆମକୁ ସେମିତି କ'ଣ କରିବାକୁ ପଡ଼ିବ ଉତ୍ସର୍ଗୀକୃତ ମନରେ ଆମକୁ ସ୍ନେହ ଭଲ ପାଇବା ଏବଂ ଅନେକ ନୂତନ ନୂତନ ବାର୍ତ୍ତା ପରିପ୍ରକାଶ କରି ପଠାଇବାକୁ ପଡ଼ିବ ତେବେ ପିଲାମାନେ আজর শিক্ষা দান থিলা আমি পরবর্তী বিভাগের গল্পর অন্যগুক অধ্যায়ু পড়া এবং পুংখা আলোচনা করিবা।